ପ୍ରକୃତିର ଋତୁ ଚାଙ୍ଗୁଡ଼ାରୁ ମୋ ପ୍ରିୟର ଋତୁ ଶୀତ। ମତୁଆଲା ରାତିର ଶୁଷ୍କ ପାଦ ପରେ ଭରିଛି ସତେ ଉନ୍ମାଦନା। ଶୋଭାବର୍ଦ୍ଧିତ ତନୁ ତାର, କାହାର ଏ ସ୍ପର୍ଶ ଶିହରିତ ହୁଏ ନିର୍ଜୀବ ଅଙ୍ଗ। ଲାଗି ଯେମିତି ସାର୍ଥକ ହୋଇଛି ଏକ ବର୍ଷର ପ୍ରତୀକ୍ଷା। ତୁମେ ଗଲା ଦିନୁ ବଢ଼ି ଚାଲିଥିଲା ଅପେକ୍ଷା ରାତିର। ଶୀତଳ ଚାନ୍ଦିନୀର ଜ୍ୱାଳା ଅଭିହିତ କିନ୍ତୁ ଅକୁହା। ଆଜି କାହିଁ ଲାଗେ ହଜିଛି ତୋ ଭିତରେ, ଆଉ ଖୋଜୁଛି ନିଜକୁ। ମନ ତୋଳେ ମୂର୍ଚ୍ଛନା ମୃଦୁ ମୃଦୁ ହାସରେ। ତୁମେ ଆସିବା ପରେ ଶ୍ରେଷ୍ଠ ଲାଗେ ପ୍ରତି ମୁହୂର୍ତ୍ତ। ତୁମକୁ ପାଇଲା ପରେ ଇଚ୍ଛା ହୁଏ ଡେଇଁବାକୁ ସବୁ ସୀମାରେଖା। ତୁମ ଉପସ୍ଥିତିରେ ସାଜିଛି ମୁଁ ପ୍ରେମିକା। କହିବାକୁ ଚାହେଁ ସେଇ ଦୁଇ ପଦ କଥା। ହି ଶୀତ, ତୁମ ବିନା ସବୁ ଋତୁ ଥିଲା ଏକା ଏକା ଆଉ ଫିକା। Thanks for watching. Please like, subscribe and share.